ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଯୋଜନା ଯେତେ ଅଭିନବ ହେଲେ ବି ଏହାର ପ୍ରକୃତ ସଫଳତା ଏହାର ଆନ୍ତରିକ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଲୋକଙ୍କର ସୁବିଧା ପାଇଁ ସମସ୍ତେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯୋଜନାର ସଫଳ ରୂପାୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ହେବ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୋର ଜିଲ୍ଲାପାଳମାନଙ୍କୁ ଆଉ ଏକ ପରାମର୍ଶ, ଆପଣମାନେ ଲୋକମାନଙ୍କର ସହିତ ମିଶନ୍ତୁ। ସାଧାରଣ ଲୋକଟିଏ ଆସିଲେ କିଛି ସମୟ ଦେଇ ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେବ ଆମ ସୁଶାସନର ଭିତ୍ତିଭୂମି ବା ମୂଳଦୁଆ ବା ଇନଫ୍ରାଷ୍ଟ୍ରକ୍ଚର କୁହାଯାଇପାରିବ। ରାଜ୍ୟର ଶାସନ ମୁଖ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। କିନ୍ତୁ ଏହା ବି ମନେ ରଖିବେ ଯେ ଅବହେଳା ଦୁର୍ନୀତି ବା ଅପାରଗତାକୁ ମୁଁ କେବେ ହେଲେ ପ୍ରଶ୍ରୟ ଦେବି ନାହିଁ। ଆମ୍ଭେମାନେ ଯିଏ ଯେଉଁ ପଦପଦବୀରେ ଥାଉ ନା କାହିଁକି, ଯେତେ ଜନସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମର କାର୍ଯ୍ୟକଳାପ ପାଇଁ ଆମେ ଜନତାଙ୍କର ପାଖରେ ଆମେ ସମସ୍ତେ ଉତ୍ତରଦାୟୀ। କେବଳ ଲୋକପ୍ରତିନିଧିମାନେ ନୁହନ୍ତି କିମ୍ବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସମସ୍ତେ ତା'ର ଉତ୍ତରଦାୟୀ। ଶେଷରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଆମେ ସମସ୍ତେ ଆମର ଲକ୍ଷ୍ୟ ପଥରେ ଆମେ ଆଗେଇ ଚାଲିବା, ଆମର କର୍ତ୍ତବ୍ୟ ଆମେ ପାଳନ କରି ଚାଲିବା। ଆଉ ଆମର ଯେଉଁ ଭିଜନ୍ ଅଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତ, ଏହି ଆଧାରରେ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଏବଂ ଆମର ଲକ୍ଷ୍ୟକୁ ପୂରଣ କରିବାର ଆମେ ସମସ୍ତେ ଆମ ନିଜର ଭାଗିଦାରୀ ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ଆମର ଅବଦାନକୁ ଆମେ ଏ ସରକାରକୁ ଆମେ ଦେବା। ଏଣୁ ମୁଁ ନିଶ୍ଚିତ ଯେ ମୋଦିଜୀଙ୍କର ନେତୃତ୍ୱରେ ନୂତନ ଭାରତ ଗଢ଼ିବା ପାଇଁ ଯେଉଁ ଯଜ୍ଞ ସେ ଆରମ୍ଭ କରିଛନ୍ତି, ଏଥିରେ ସମସ୍ତେ ନିଜ ନିଜର ତ୍ୟାଗ ବଳିଦାନକୁ ନିଜ ପ୍ରଚେଷ୍ଟା ଆଉ ଅଧ୍ୟବସାୟ ମାଧ୍ୟମରେ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମାଧ୍ୟମରେ ଆମେ ପ୍ରଦାନ କରିପାରିବା। ମୁଁ ଦୃଢ଼ ଆଶାବାଦୀ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଆଉଟ୍ ପରଫର୍ମାନ୍ସର ସହିତ ଆପଣମାନେ ସମସ୍ତେ ଆମ ସରକାରର ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆଯାଉଛି ତାକୁ ଆପଣମାନେ ସହଜରେ ଆପଣମାନେ ତାକୁ ତୁଲେଇ ପାରିବେ, ସଫଳ ନେତୃତ୍ୱ ଦେଇପାରିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।